नमस्कार ମୁଁ ଡକ୍ଟର ସୁବ୍ରଜିତ ମଣ୍ଡଳ ଆସିଷ୍ଟାଣ୍ଟ ପ୍ରଫେସର ସ୍ତ୍ରୀ ଓ ପ୍ରସୂତି ବିଭାଗ ପିଆରଏମ୍ ମେଡିକାଲ କଲେଜ ବାରିପଦାରେ ଅଛି। ନାଇଁ ସେଟା ତ ଭୁଲ ଧାରଣା ଲୋକଙ୍କର ଅଛି ଯେ ଗର୍ଭନିରୋଧକ ଗୋଟିଏ ଖାଇଲେ ତାଙ୍କର ପ୍ରେଗନେନ୍ସି ରହିବାର ସମସ୍ୟା ହବ ଆଉ ସେମାନେ କୁହନ୍ତି ବନ୍ଧ୍ୟା ଦୋଷ ରୋଗରେ ପଡ଼ନ୍ତି। ଏଟା ଭୁଲ ଧାରଣା। ଯେତିକି ଆମେ ଗର୍ଭନିରୋଧକ ଗୋଟିଏ ଦଉଛୁ ପ୍ରେସ୍କ୍ରାଇବ୍ କରୁଛୁ ସରକାରୀ ହଉ କି ବେସରକାରୀ ଡାକ୍ତରଖାନାରେ ବି ସେଟାରେ କିଛି ପ୍ରଭାବ ନାହିଁ। ଖାଲି ଗୋଟେ ଟାଇମିଂ ପ୍ରୋବ୍ଲେମ ହୁଏ, ଛାଡ଼ିବାର ମାସେ କି 3 ମାସ ପରେ ସେମାନେ ପ୍ରେଗନେନ୍ସି କନସିଭ୍ କରିପାରିବେ, ନହେଲେ ହାର୍ଡଲି ସେମାନେ 12 ମାସ ଭିତରେ କନସିଭ୍ କରିପାରିବେ। ଏମିତି କିଛି ଭୁଲ ଧାରଣା ରହିଯାଇଛି ଲୋକଙ୍କର ଖାଇଲେ ପ୍ରେଗନେନ୍ସି ହୁଏ, ଏଟା ଭୁଲ ତଥ୍ୟ। STI ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ଯଦି 2 ଜଣ ପାର୍ଟନରରେ ସେକ୍ସୁଆଲ ଟ୍ରାନ୍ସମିଶନ ଡିଜିଜ୍ ଯୋଉଟା ରହୁଛି, ଆପଣଙ୍କର HIV, HBS ହଉ, ଫଙ୍ଗାଲ ଡିଜିଜ୍ ରହୁ କି ଆପଣଙ୍କର VDRL ରହୁଛି ହେଲା, ତ ସେଗୁଡ଼ାରେ ଆମର ସଂକ୍ରମଣ ଚାନ୍ସେସ୍ କେମିତି ଯଦି ସେମାନେ ଇଣ୍ଟିମେଟ୍ ହେବେ। ବଟ୍ ଏଇ ଟ୍ୟାବଲେଟ୍ରେ ଆମର କିଛି ମାନେ ରୋଲ୍ ନାହିଁ STIକୁ ପ୍ରିଭେଣ୍ଟ କରିବା ପାଇଁ। ତାର ବେଷ୍ଟ ରୋଲ୍ ହେଉଛି ଆମେ ଯଦି କଣ୍ଡମ୍ ୟୁଜ୍ କରିବା ତାହେଲେ ଆମେ ଭଲରେ STIକୁ ପ୍ରତିରୋଧ କରିପାରିବା। କଣ୍ଡମ୍ ହେଉଛି ଏକମାତ୍ର ଯୋଉଟାକି ଆମେ STIକୁ ଆମେ ପ୍ରିଭେଣ୍ଟ କରିପାରିବା। ଏଇଟା ଗୋଟେ ଭୁଲ ଧାରଣା। ପିଲ୍ ଖାଇଲେ ହଁ ମାନେ ଲୋକମାନଙ୍କୁ ଲାଗେ ଓଜନ ବଢିଲା ଭଳିଆ, ସେଟା ନୁହେଁ କି ଦେହରେ ଫ୍ୟାଟ୍ କି ଚର୍ବି ଜମିଲେ ହଉଛି ସେଇ ଯୋଉ ପିଲ୍ ଗୁଡା ଖାଇଲେ। ଏଟା କଣ ପାଇଁ ହଉଛି ନା ଆମେ ଯୋଉ 80 ପିଲ୍ ଗୁଡା ଦଉଛୁ ତାର କ୍ୟାପାସିଟି ହଉଛି କଣ, ସେ ବଡିରେ ପାଣି କିମ୍ବା ଫ୍ଲୁଇଡ୍ ରିଟେନସନ୍ କରେ, ମାନେ ଫ୍ଲୁଇଡ୍କୁ ଜମାଟ ବାନ୍ଧି ରଖେ। ତ ଯେମିତି ଆମକୁ ଲାଗେ ଲୋକଙ୍କୁ ଭାରି ଭାରି ବ୍ଲୋଟିଂ ସେନ୍ସେସନ୍ ହୁଏ, ତ ଧୀରେ ଧୀରେ ତାଙ୍କୁ ଲାଗେ ଯେ ଆମ ଓଜନ ବଢୁଛି। ସେମିତି ମାନେ ଅରିଜିନାଲି ଦେଖିବାକୁ ଗଲେ ଆମେ ଯୋଉ ଫ୍ୟାଟ୍ କି ଚର୍ବି ଜନିତ ରୋଗରେ ମାନେ ବଢୁଛି ସେମିତି କିଛି ନାହିଁ, এটা ଡ୍ୟୁ ଟୁ ଫ୍ଲୁଇଡ୍ ରିଟେନସନ୍ ଓନ୍ଲି। କେତେକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ର ପ୍ରଭାବରେ ଅସିପିଲ୍ର କ୍ଷମତାଟା କମିଯାଏ। ଯେମିତିକି ଆମେ ପେନସିଲିନ୍ ଯୋଉ ପେସେଣ୍ଟ ମାନେ ନେଉଛନ୍ତି, ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍, ଏରିଥ୍ରୋମାଇସିନ୍ ଟ୍ୟାବଲେଟ୍ କିମ୍ବା ଟିବି ମେଡିସିନ୍ ଯୋଉମାନେ ଖାଉଛନ୍ତି, ସେମାନେ ଅସିପିଲ୍ ବ୍ୟବହାର କଲେ ଅସିପିଲ୍ର କ୍ଷମତାଟା କମିଯାଏ। ସେଥିପାଇଁ ଆମେ ମନା କରୁ ଏଇ ଡ୍ରଗ୍ସ ଗୁଡ଼ା ଯୋଉଟା ମୁଁ କହିଲି, ଫଙ୍ଗାଲ ଆଣ୍ଟି ଫଙ୍ଗାଲ ଡ୍ରଗ୍ସ ଯେମିତି ଫ୍ଲୁକୋନାଜୋଲ୍, ଏମିତି ସବୁ ଡ୍ରଗ୍ସ ଅଛି ଯୋଉଟାକି ଆମେ ସେଇ ଟାଇମ୍ରେ ମନା କରୁ ଅସିପିଲ୍ ନ ଖାଇବା ପାଇଁ। ଅଲଗା ପଦ୍ଧତି ଆମେ ୟୁଜ୍ କରିବାକୁ କହୁ, ଯେମିତି କପର୍ ଟି ୟୁଜ୍ କଲେ ଅସିପିଲ୍ ନ ୟୁଜ୍ କରିକି କପର୍ ଟି ଦେବା ପାଇଁ ଆମେ ତାଙ୍କୁ ପ୍ରମୋସନ୍ କରୁ। ହଁ ଅନ୍ୟ ଔଷଧ ଖାଇପାରିବେ, ଏଇ ଯୋଉ ମୁଁ କହିଲି ଆଣ୍ଟିବାୟୋଟିକ୍, ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ଟିବି ଔଷଧ ପାଇଁ ଆମେ ଏଇ ଜିନିଷ ଗୁଡ଼ାକୁ ମନା କରୁଛୁ, ତା ସହିତ ଅସିପିଲ୍ ନ ଦେବା ପାଇଁ। ତା ଦ୍ୱାରା ଅନ୍ୟ ପଦ୍ଧତି ଯୋଉ ଗର୍ଭନିରୋଧକ ପଦ୍ଧତି ଅଛି ଯୋଉଟାକି ଆମେ କହୁଛୁ କପର୍ ଟି ଦଉଛେ କି ଇଞ୍ଜେକ୍ଟେବଲ୍ ଅଛି ଆମର ଇଞ୍ଜେକ୍ସନ୍ ମାଧ୍ୟମରେ ଇମ୍ପ୍ଲାଣ୍ଟ ଦଉଛୁ ଗୋଟେ, ତ ସେଗୁଡ଼ାରେ ଆମେ ୟୁଜ୍ କରିପାରିବୁ। ବଟ୍ ଅସିପିଲ୍ର କ୍ଷମତା ଧୀରେ ଧୀରେ କମିଯାଏ ଏଇ ସବୁ ଡ୍ରଗ୍ସ ଗୁଡ଼ା ମୁଁ ଯୋଉ କହିଲି।